ସାଙ୍ଗମାନେ ଏ ଚାକରଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଯେତେବେଳେ ଏ ଘରର ମାଲିକ ଆଉ ମାଲିକାଣୀ ଆରାମରେ ବସିଥିଲେ ସେତେବେଳେ ଚାକରଟି ଦୌଡ଼ି ଆସିକି ମାଲିକକୁ ଗୋଟିଏ ଜୋର କି ଚାପୁଡ଼ ମାରିଲା। ସାଙ୍ଗମାନେ ଏହା ଦେଖି ଯେତେବେଳେ ମାଲିକଟି ପଚାରିଲା, ଆରେ ଇଏ ତୁ କଣ କରୁଛୁ ହେଁ? ସେତେବେଳେ ଚାକରଟି ମାଲିକଟିକୁ ଆଉ ଗୋଟିଏ ଜୋରସେ ଚାପୁଡ଼ ମାରିଲା। ଆଉ ତାପରେ ଚାକରଟି ବଡ଼ ପାଟିରେ କହିଲା, ଚୁପଚାପ ପାଟି ଚୁପ କରଲା, ଗୋଟିଏ ଶବ୍ଦ ବି ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁନି। ଯେତେବେଳେ କହିଲା ଆଉ ତାପରେ ମାଲିକଟି କହିଲା, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ହେଁ? ତୁ କାହା ଉପରେ ହାତ ଉଠେଇଛୁ ଜାଣିଛୁ ବୋଲି କହିଲା। ସେତେବେଳେ ଚାକରଟି ଆଉ ଗୋଟିଏ ଜୋରସେ ଚାପୁଡ଼ ମାରି ମାଲିକଟିକୁ କହିଲା, ଚୁପ ହେଇଯା, ବିଲକୁଲ ଚୁପ ହେଇଯା, ଯଦି ମୋ ମୁଣ୍ଡ ଖରାପ ହେଇଗଲା ନା ମୁଁ ତୋତେ ଜମା ବି ଛାଡ଼ିବିନି ବୋଲି କହିଲା। ଆଉ ସାଙ୍ଗମାନେ ତାପରେ ମାଲିକାଣୀଟି ବି ସେ ଚାକରଟିକୁ ବହୁତ ଜୋର ପାଟି କଲା। ଆଉ ସାଙ୍ଗମାନେ ଏହା ଶୁଣି ଯେତେବେଳେ ମାଲିକଟି ଚାକରଟିକୁ କଥା କଣ ହେଇଛି କହିକି ଭଲ ଭାବରେ ପଚାରିଲା ସେତେବେଳେ ଚାକରଟି କାନ୍ଦି କାନ୍ଦି ମାଲିକଟିକୁ କହିଲା, ସାହେବ ଯେତେବେଳେ ମୋ ମାଙ୍କର ଦେହ ଖରାପ ହେଇଥିଲା ସେତେବେଳେ ମୁଁ ମାଲିକାଣୀକୁ ଯାଇକି କହିଲି କି ମାଲିକାଣୀ ମୋ ମାର ଦେହ ବହୁତ ଜୋର ଖରାପ ଅଛି, ତେଣୁ ମୋତେ ଅର୍ଜେଣ୍ଟ 20,000 ଟଙ୍କା ସହିତ 10 ଦିନ ଛୁଟି ଦିଅନ୍ତୁ ବୋଲି କହିଲା। ଆଉ ସାଙ୍ଗମାନେ ଏହା ଶୁଣି ମାଲିକାଣୀ ସେ ଚାକରଟିର ମଜାକ ଉଡ଼େଇବାକୁ ଲାଗିଲା ଆଉ କହିଲା, ଆରେ ତୋର ମାସକୁ ଦରମା 10,000 ଟଙ୍କା ଆଉ ତୋତେ ଆଡଭାନ୍ସ ଦରକାର 20,000 ଟଙ୍କା, ଯା ତୋତେ ପଇସା କି ଛୁଟି କିଛି ମିଳିବ ନାହିଁ, ଚୁପଚାପ ଯାଇକି ବାସନ ମାଜିକୁ ଯା ବୋଲି କହିଲା। ଆଉ ସାଙ୍ଗମାନେ ତାପରେ ଚାକରଟି କାନ୍ଦି କାନ୍ଦି ଅର୍ଜେଣ୍ଟ ଅଛି ପଇସା ଦେବା ପାଇଁ ଯେତେବେଳେ ରିକ୍ୱେଷ୍ଟ କଲା କିନ୍ତୁ ମାଲିକାଣୀଟିକୁ ତାର କିଛି ବି କଥା ଫରକ ପଡୁନଥାଏ, ଉଲ୍ଟି ତାକୁ ତାର ମଜାକ ଉଡଉଥାଏ। ସାହେବ ସେଥିପାଇଁ ମୋ ମା ଆଜି ଏହି ଦୁନିଆରେ ନାହିଁ ବୋଲି କହିଲା। ଆଉ ସାଙ୍ଗମାନେ ଏକଥା ଯେତେବେଳେ ମାଲିକଟି ଶୁଣିଲା ମାଲିକଟି ବହୁତ ଜୋର ମନ ଦୁଃଖ କଲା। ଆଉ ସାଙ୍ଗମାନେ ତା ସ୍ତ୍ରୀ ତରଫରୁ ଚାକରଟିକୁ କ୍ଷମା ମାଗିଲା। ଆଉ ସାଙ୍ଗମାନେ ଏହା ଦେଖି ମାଲିକଟି ତା ସ୍ତ୍ରୀ ଉପରେ ବହୁତ ଜୋର ରାଗିଯାଇ, ଆରେ ହେଁ ତୁ ଜଣଙ୍କର ଜୀବନ ନେଇଗଲୁ କହିକି ତାକୁ ସବୁଦିନ ପାଇଁ ସେ ଘରୁ ତଡ଼ିଦେଲା। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 6 ମିଶାଣ 1 କେତେ ହୁଏ କମେଣ୍ଟରେ କୁହନ୍ତୁ।